ବିଧାନସଭାରେ ଧାନ ପଡ଼ିଛି ମଣ୍ଡିରେ ଲୁହ ଝରୁଛି ଚାଷୀ ଆଖିରେ ଶୀର୍ଷକ ବିଜେପି ଆଣିଥିବା ମୁଲତବୀ ପ୍ରସ୍ତାବ ଉପରେ ଆଲୋଚନା ହୋଇଛି ଏଥିରେ ଆଲୋଚନାବେଳେ ସମବାୟ ମନ୍ତ୍ରୀ ଅତନୁ ସଚୀ ନାୟକ କହିଛନ୍ତି କେନ୍ଦ୍ର ସରକାରଠୁ ସବ୍ସିଡି ଅର୍ଥ ଠିକଣା ସମୟରେ ଆସୁନଥିବାରୁ ଅନେକ ସମୟରେ ସମସ୍ୟା ହେଉଛି ଏଥିପାଇଁ ଧାନ କିଣା ଲାଗି ସରକାର ଦୁଇ ହଜାର କୋଟିର ଏକ ରିଭଲଭିଂ ଫଣ୍ଡ କରିଛନ୍ତି ଏବେ ଯୋଗାଣ ନିଗମ ପ୍ରାୟ ବାର ହଜାର କୋଟି ଟଙ୍କାର ବକେୟା ପାଇବାକୁ ରହିଛି ଏଭଳି ସ୍ଥିତିରେ ଧାନ ବିକ୍ରିରେ ଚାଷୀଙ୍କ ପାଇଁ ଯେପରି ସମସ୍ୟା ଦେଖା ନଯିବ ସେଥିପାଇଁ ସରକାର ତତ୍ପର ଥିବା ସମବାୟ ମନ୍ତ୍ରୀ ସୂଚନା ଦେଇଛନ୍ତି ଅନ୍ୟପଟେ ବିରୋଧୀ କିନ୍ତୁ ସମବାୟ ମନ୍ତ୍ରୀଙ୍କ ଉତ୍ତରରେ ଅସନ୍ତୋଷ ଅସନ୍ତୋଷ ପ୍ରକାଶ କରିଛନ୍ତି ଶୁଣନ୍ତୁ ସବୁଠୁ ବଡ଼ କଥାଟା ହେଉଛି କୃଷିକୁ ଆମ ସରକାର ସବୁଠୁ ଅଗ୍ରାଧିକାର ଦେଇଛନ୍ତି ମୁଁ ଆଜି ବିଧାନସଭାରେ ମଧ୍ୟ ରଖିଲି ଯିଏ ୱାର୍ଲଡ ବ୍ୟାଙ୍କର ଚିଫ୍ ଇକୋନୋମିଷ୍ଟ श्रीयुक्त रविशंकर से निजे निजेज ग्रोथ ऑफ़ एग्रीकल्चर इन ओडिशा इज वेरी विजिबल एवं तो आमे गवर्नमेंट ऑफ़ इंडिया इंडेक्स रे फूड ग्रेन रो फूड कंज्यूमर ये अच्छी सिक्यूरीटी से नंबर वन रही भारत सरकार मानव मंत्री पीयूष गोयल कहते हैं